ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ମେହେର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଆଷ୍ଟ୍ରୋକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଅପ୍ରିଲ ମାସ 8 ତାରିଖ 2023 ମସିହା, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ଦିବା 10 ଘଣ୍ଟା 11 ମିନିଟ୍ ଗତେ ତୃତୀୟା, ତୁଲାଚନ୍ଦ୍ର ମୀନ 25 ଦିନ, ସତୀ ନକ୍ଷତ୍ର ଦିବା 1 ଘଣ୍ଟା 59 ମିନିଟ୍ ଗତେ ବିଶାଖା ନକ୍ଷତ୍ର, ବଜ୍ରଯୋଗ, ଯୋଗିନୀ ଉତ୍ତର ଦିଗରେ ଦିବା 10 ଘଣ୍ଟା 11 ମିନିଟ୍ ଗତେ ଅଗ୍ନିକୋଣକୁ ଆସିବେ। ଘାତଚନ୍ଦ୍ର ନାସ୍ତି, ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର। ଆଜି ଦିବା 1 ଘଣ୍ଟା 59 ମିନିଟ୍ ମଧ୍ୟେ ସର୍ବାଙ୍ଗ ସିଦ୍ଧିଯୋଗ। ସର୍ବାର୍ଥ ସିଦ୍ଧିଯୋଗରେ ନୂତନ ବ୍ୟବସାୟ ଆରମ୍ଭ, ସମସ୍ତ ଶୁଭ କାର୍ଯ୍ୟ କରିବା ଉଚିତ। ଶୁଭ ସମୟ ଦିବା 9 ଘଣ୍ଟା 51 ମିନିଟ୍ରୁ 1 ଘଣ୍ଟା 11 ମିନିଟ୍, ରାତ୍ର 8 ଘଣ୍ଟା 29 ମିନିଟ୍ରୁ 10 ଘଣ୍ଟା 47 ମିନିଟ୍ ଏବଂ ରାତ୍ର 12 ଘଣ୍ଟା 19 ମିନିଟ୍ରୁ 1 ଘଣ୍ଟା 51 ମିନିଟ୍ ମଧ୍ୟରେ ଶୁଭ ସମୟ। ଆଜି ଦିବା 10 ଘଣ୍ଟା 11 ମିନିଟ୍ ମଧ୍ୟରେ ବୋଇତାଳୁ ଏବଂ ତାପରେ ପୋଟଳ ଖାଇବା ନିଷେଧ। ଆଜିର ଜ୍ୟୋତିଷ ବାଣୀ। ଆଜିର ଜ୍ୟୋତିଷ ବାଣୀ ଜାଣିବା କାଲାହ ଯୋଗ ବିଷୟରେ। ଯଦି ଆପଣମାନଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଏବଂ ଚତୁର୍ଥାଧିପତି ପରସ୍ପର କେନ୍ଦ୍ର ଥିବେ ଏବଂ ଲଗ୍ନେଶ ବଲି ହେଉଥିଲେ, ଏହାକୁ କାଲାହ ଯୋଗ କୁହାଯାଏ। ଯଦି ସୁଖ ସ୍ଥାନରେ ଅଧିପତି ବା ସୁଖେଶ ନିଜ ରାଶି କିମ୍ବା ଉଚ୍ଚରେ ଥାଇ କର୍ମେଶ ସହ ଯୁକ୍ତ ହୋଇଥିଲେ, ଏହାକୁ ମଧ୍ୟ କାଳାହ ଯୋଗ କୁହାଯାଏ। ଯେଉଁ ଜାତକରେ କୁଣ୍ଡରେ ଏହି ଯୋଗ ରହିଥାଏ, ସେ ବ୍ୟକ୍ତି ଅତ୍ୟନ୍ତ ସାହସୀ, ତେଜସ୍ୱୀ, ପରାକ୍ରମଶାଳୀ ଏବଂ ମୂର୍ଖ ଓ ସେବା କରିବାର ଧୁରନ୍ଧର ହୋଇଥାନ୍ତି। କେତେ ଖଣ୍ଡ ଗ୍ରାମକୁ ନିଜ ଅଧୀନରେ ମଧ୍ୟ ରଖିଥାନ୍ତି ଏବଂ ପରସ୍ପର ସହ ବନ୍ଧୁତା ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଆଜି ଆପଣମାନଙ୍କର ପ୍ରସନ୍ନ ରହିବେ। ଆପଣମାନେ ପରିବାରର ସଦସ୍ୟଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଅତ୍ୟଧିକ ଧନ ଖର୍ଚ୍ଚ ହେବ। ପୁରୁଣା ସାଙ୍ଗସାଥୀଙ୍କ ସହିତ ଆପଣଙ୍କୁ ଦରକାର ପଡ଼ିପାରେ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ଅତି ଉତ୍ତମ ରହିବ। ସନ୍ଧ୍ୟା ସମୟରେ କୌଣସି ଯୋଜନା କରିପାରନ୍ତି ଏବଂ ଯେତେ ସମ୍ଭବ ତାହା ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ମୂଲ୍ୟବାନ ସମୟରେ ସଦୁପଯୋଗ କରିବା ଦରକାର। ଆଜି ମୋବାଇଲ କିମ୍ବା ଟିଭି ଦେଖି ଅଧିକ ସମୟ ବିତାଇବେ। ଆପଣମାନଙ୍କର ବୈବାହିକ ଜୀବନ ଆନନ୍ଦମୟ ରହିବ। ଆଜି ଆପଣଙ୍କର ମନରେ ଅନେକ ଗୁଡ଼ିଏ ଆଶା ବାନ୍ଧିବ, କାରଣ କ'ଣ ଜାଣିପାରିବେ ନାହିଁ। ଆଜି ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ନାଲି। ଯଦି ଆପଣଙ୍କୁ ନିଦ୍ରାରେ ବ୍ୟାଘାତ ହେଉଥାଏ, ତେବେ କଳା କୁକୁରକୁ ଦରପୋଡ଼ା ରୁଟି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ବୃଷ ରାଶି। ଆଜି ଆପଣ ପିଲାଲାମି ଓ ଦୁଷ୍ଟ ସ୍ୱଭାବ ପରି କାର୍ଯ୍ୟ କରିବେ। ଟଙ୍କା ପଇସା ରିଅଲ ଏଷ୍ଟେଟ୍ କାର୍ଯ୍ୟରେ ଲଗାଇବା ଦ୍ୱାରା ଅଧିକ ଲାଭବାନ ହେବେ। ପରିବାରର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖାଲି ସମୟ ଦେଖି ବ୍ୟବହାର କରନ୍ତୁ। ଆପଣଙ୍କର ଉର୍ଜା ସ୍ତର ଉଚ୍ଚ ରହିବ। ଆଜି ଆପଣଙ୍କୁ ପ୍ରିୟ ଲୋକମାନେ ଆପଣଙ୍କର ଖୁସିରେ ସାହାଯ୍ୟ ହେବେ। ସମୟ ସଙ୍ଗରେ ଚାଲନ୍ତୁ। ସମୟ ମିଳିଲେ ନିଜ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଥରେ ଥରେ ପରିବାର ସଙ୍ଗରେ ମିଶିଲେ ଆପଣଙ୍କୁ ଆନନ୍ଦ ମିଳିବ। ବୈବାହିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। କର୍ମଚାରୀଙ୍କୁ ଖୁସି କରିବାକୁ ହେଲେ ଆପଣ ସେମାନଙ୍କୁ ଡାକି ପାର୍ଟି ଦିଅନ୍ତୁ, ଅଧିକ ଲାଭବାନ ହେବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ହଳଦିଆ। ଶନିଦେବଙ୍କୁ ତେଲ ଅଭିଷେକ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ମିଥୁନ ରାଶି। ଆପଣ ଆଜି ଅଯଥା ଚିନ୍ତା କରି ଥକିଯିବେ, ହଇରାଣ ହରକତରେ ପଡ଼ିପାରନ୍ତି। ପୁରୁଣା କର୍ମ ଗୁଡ଼ାକ ଛାଡ଼ି ଦିଅନ୍ତୁ, ସେଥିରୁ ଆପଣଙ୍କୁ ନିରାଶ ମିଳୁଛି। ଆପଣଙ୍କୁ ଲାଭ କମିଶନ ଦ୍ୱାରା ମିଳିବ। ଜୀବନସାଥୀଙ୍କ ସହିତ କିଛିଟା ମନମୁଟାବ, ତନାବ ବଢ଼ିପାରେ। ପ୍ରେମରେ ସୁନ୍ଦର ମୋଡ଼ ଆସିବ, ଯେଉଁଥିରୁ ଜୀବନସାଥୀ ସନ୍ତୋଷ ହେବେ। ଧର୍ମ କାର୍ଯ୍ୟ, ପୂଜା ପାଠ ଆପଣଙ୍କ ଘରେ ଅନୁଷ୍ଠିତ ହୋଇପାରେ। ଜୀବନସାଥୀଙ୍କ ଆପଣଙ୍କୁ ଜୀବନରେ ଆଜି ହସ ଖୁସି ଆଣିଦେଇପାରନ୍ତି। ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ସବୁଜ। କଦଳୀ ବୃକ୍ଷକୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି। ପୁରୁଣା ବିଜନେସ୍ରୁ ରିଟର୍ଣ୍ଣ ଟଙ୍କା ଫେରସ୍ତ ପାଇବେ। ଘରେ ହସ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ, ପ୍ରେମ ସମ୍ପର୍କରେ ଉତ୍ତମ ରହିବ। ନୂଆ କାର୍ଯ୍ୟ ସହଜରେ ପୂରଣ କରିପାରିବେ। ପୁରୁଣା କାମ ସହିତ ନୂଆ କାମ ମଧ୍ୟ କରିପାରନ୍ତି। ବିଜନେସ୍ରେ ଯେଉଁ ବାଧା ଆସୁଥିଲା, ତାହା ଦୂର ହେବ। ଧୈର୍ଯ୍ୟର ଏବଂ ସାହସର ସହିତ କାର୍ଯ୍ୟ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ ବୈଠକକୁ ଆପଣଙ୍କୁ ନିମନ୍ତ୍ରଣ ଆସିପାରେ, ଏହା ଆପଣଙ୍କୁ ଲାଭପ୍ରଦ ହେବ। ନିଜ ଖାଦ୍ୟ ପାନରେ ଆୟୁର୍ବେଦିକ ଔଷଧ ବ୍ୟବହାର କରନ୍ତୁ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ସବୁଜ। ଆଜି ବ୍ରାହ୍ମଣଙ୍କୁ କିଛି ପୁସ୍ତକ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ସିଂହ ରାଶି, ଆପଣଙ୍କୁ ଆଜି ପ୍ରିୟଜନଙ୍କ ସାହାଯ୍ୟ ମିଳିପାରେ। ଘର କିମ୍ବା ଫାଇନାନ୍ସରେ କୌଣସି ସମସ୍ୟା ଥିଲେ ତାହା ଆଜି ସମାଧାନ ହେବାର ଯୋଗ ଦେଖାଯାଉଛି। ପରିବାରର ବ୍ୟବସ୍ଥା ଆଶାଜନକ ଶାନ୍ତ ରହିବ। ବୈବାହିକ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ରିଲେସନରେ କୌଣସି ନିଷ୍ପତ୍ତି ନେବାର ତରବରିଆ ଭାବରେ ନିଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ଆପଣଙ୍କୁ ଏହାର ସୁଫଳ ମିଳିବ। ଅନୁଭବୀ ଲୋକଙ୍କ କଥା ଅନୁସାରେ କାର୍ଯ୍ୟ କଲେ ସଫଳ ହେବେ। ଖାଦ୍ୟପେୟ, ବ୍ୟାୟାମ ଓ ଦିନଚର୍ଯ୍ୟାର କୌଣସି ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ଗୋଲାପୀ। ସିନ୍ଦୁର ଦୁର୍ଗା ମାତାଙ୍କ ଚରଣରେ ଢାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। କନ୍ୟା ରାଶି, ଘର ଜମିବାଡ଼ି ଅଟକିଥିଲେ ତାହା ଆଜି ନିଶ୍ଚୟ ପୂରଣ ହେବ। ବେପାରର ବିଜନେସରେ ଅନ୍ୟ ଲୋକଙ୍କ ଦ୍ୱାରା ହୋଇଥିବା ଭୁଲ କାରଣରୁ କାର୍ଯ୍ୟରେ ଡେରି ଆସିପାରେ। ଘରେ ମଙ୍ଗଳମୟ ବାତାବରଣ ରହିବ। କୌଣସି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହୋଇପାରେ। ଘାତବାର ଥିବାରୁ ଅଧିକ ବେଗରେ ଯାନବାହନ ଚଲାନ୍ତୁ ନାହିଁ। ସାବଧାନତା ଅବଲମ୍ବନ କରନ୍ତୁ। ଲାପରବାହୀ କାରଣରୁ ଆପଣଙ୍କର ପେଟ ସମସ୍ୟା ଦେଖାଦେଇପାରେ। ଆଜି ଶାକାହାରୀ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ସ୍ଥାନରେ ଆପଣଙ୍କର ଉପସ୍ଥିତି ଏବଂ ଏକାଗ୍ରତା କାରଣରୁ ଲାଭର ମାତ୍ରା ବଢ଼ିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ବାଦାମୀ। ପ୍ରତିକାର, ତମ୍ବାର ବଳା ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ତୁଳା ରାଶି, ଆଜି ଆପଣ କାର୍ଯ୍ୟକୁ ଗମ୍ଭୀରତାର ସହିତ କରିବାକୁ କାମ ସ୍ଥାନରେ ଆଜି କ୍ଲେଶ ଦେଖାଦେଇପାରେ। ଆପଣଙ୍କର କାର୍ଯ୍ୟକୁ ଅନ୍ୟ କୌଣସି ଲୋକଙ୍କ ପାଖକୁ କୁହନ୍ତୁ ନାହିଁ। ଲୋକମାନେ ଏହାର ଫାଇଦା ଉଠାଇ ଆପଣଙ୍କୁ କ୍ଷତିରେ ପକାଇ ପାରନ୍ତି। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ରଖିବା କାରଣରୁ ଆଜି ଆପଣଙ୍କୁ ଅନେକ ଗୁଡ଼ିଏ ଫାଇଦା ଆଣିଦେବ। ବର୍ତ୍ତମାନ ବାତାବରଣ କାରଣରୁ ଆପଣଙ୍କୁ ସାବଧାନରେ ରହିବାକୁ ପଡ଼ିବ, ଅନିବାର୍ଯ୍ୟ ଅଟେ। ପରିବାରରେ ପ୍ରିୟଜନଙ୍କ ସହିତ ସାମଞ୍ଜସ୍ୟ ଅତି ଉତ୍ତମ ରହିବ। ପ୍ରେମ ସମ୍ବନ୍ଧ ଠାରୁ ଦୂରେଇ ରୁହନ୍ତୁ, ନଚେତ ଅଯଥା ଅପମାନ ବଦନାମୀ ହେବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ନାଲି। କୌଣସି ସାଧୁ କିମ୍ବା ବିକଳାଙ୍ଗ ଲୋକଙ୍କୁ ଖଟ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ବିଛା ରାଶି, ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଘର ପରିବାରର ସହଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ହେବ। ଯେଉଁ କାର୍ଯ୍ୟକୁ ଆପଣ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ ତାହା ପୂରଣ ହେବ। ଅଫିସର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ପାଇଁ ଉତ୍ତମ ସମୟ ଅଟେ। ଜନସମ୍ପର୍କ ବଢ଼ିବ। ପରିବାର ସହିତ କୌଣସି ଧାର୍ମିକ ସ୍ଥାନକୁ ଯିବାର ଯୋଗ ଦେଖାଯାଉଛି। ଅଯଥା ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ଗଲତଫେମି କାରଣରୁ ନିଜର ସମ୍ବନ୍ଧରେ ମନମାଳିନ୍ୟ ହୋଇପାରେ। ବ୍ଲଡ଼ ପ୍ରେସର ରୋଗୀ ନିୟମିତ ପରୀକ୍ଷା କରିବା ଉଚିତ। ଆଜି ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ। ଭିକାରୀଙ୍କୁ ମସୁର ଡାଲି ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି, ରାଜନୈତିକ ପ୍ରଭାବ ବୃଦ୍ଧି ଘଟିବ। ସାହସ ସମ୍ମାନ ମିଳିବ, ଆୟ ବଢ଼ିବ। ବ୍ୟବସାୟିକ କାମରୁ ଦୂରକୁ ଯାଇପାରନ୍ତି। ବନ୍ଧୁ ଓ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଜରୁରୀ କାମରେ ବାପାଙ୍କ ସାହାଯ୍ୟ ପାଇବେ। ବ୍ୟବସାୟରେ ଶୀଘ୍ର ନିଷ୍ପତ୍ତି ଲାଭପ୍ରଦାୟକ ହେବ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଧର୍ମ ସମ୍ବନ୍ଧୀୟ ପୁସ୍ତକ ପଢ଼ିବେ। ଦୀର୍ଘ ଦିନରୁ ଅଟକିଥିବା ପଇସା ଫେରସ୍ତ ପାଇବେ। ଅଫିସରେ ପଦୋନ୍ନତିର ସୁଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ଅଧିକ ସମୟ ପାଠପଢ଼ାରେ ମନ ଦେବାରୁ କ୍ୟାରିୟରରେ ଉତ୍ତମ ଫଳପ୍ରାପ୍ତ ହୋଇପାରେ। ନିକଟ ସମ୍ପର୍କୀୟଙ୍କ ନିମନ୍ତ୍ରଣ ମିଳିପାରେ। କେବେ କେବେ ଆପଣଙ୍କର ମୁହଁରୁ ଏପରି କଥା ବାହାରିଯିବ ଯାହା ପାଇଁ ଆପଣ ପଶ୍ଚାତାପ କରିପାରନ୍ତି। ଅଧିକ ପରିଶ୍ରମ କରିବା କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଏଥିପାଇଁ ଆରାମ କରିବା ଦରକାର। ଆଜି ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ମକର ରାଶି, ଆଜି ଆପଣ ପିତାମାତାଙ୍କର କହିବା ମାର୍ଗରେ ଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ମିତ୍ରଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନୂଆ ଗତିବିଧିରେ ସାମିଲ ହୋଇପାରନ୍ତି। ସଠିକ୍ ଦିଶାରେ ଶକ୍ତି ବିନିମୟ କରନ୍ତୁ, ଆପଣଙ୍କର ଅଧିକାଂଶ କାମ ପୂରଣ ହେବ। ପାରିବାରିକ ଜୀବନରେ ଆନନ୍ଦମୟ ହେବ। ଉତ୍ତମ ପ୍ରବୃତ୍ତି ଲୋକଙ୍କ ସହିତ ଆଜି କିଛି ସମୟ ନିଶ୍ଚୟ ବିତାନ୍ତୁ। ସକାରାତ୍ମକ ମନୋବୃତ୍ତି ହାସଲ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କୌଣସି ବି ଭାବରେ ଟଙ୍କା ପଇସା ଦେବା ନେବାରେ ସାବଧାନତା ସହିତ କାରବାର କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ସବୁଜ। ଆଜି ଛୋଟ ଛୋଟ 7 ଗୋଟି ଶିଶୁ କନ୍ୟାଙ୍କୁ ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ରାଶାଧିପତି ଶନି। ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ସୁଯୋଗ ମିଳିବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହିତ ମିଶି କାର୍ଯ୍ୟ କରନ୍ତୁ, ଭଲ ଫଳାଫଳ ମିଳିବ। ତର୍କରେ ଆପଣ କାହାରିକୁ ବି ହରାଇ ପାରିବେ। କିଛି ଦିନର ଆରମ୍ଭ ବହୁତ ଭଲ ଭାବରେ ହେବ। ଆପଣଙ୍କର ଅଟକିଥିବା ରାସ୍ତାର ଦ୍ୱାର ଖୋଲିଯିବାର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ମନରେ ଶାନ୍ତି ପାଇଁ ଯୋଗାଭ୍ୟାସ କରିବା ଉଚିତ। ଆଜି ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ଆସମାନି। କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଦ୍ୱାଦଶ ରାଶିର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଭାବରେ ଘଟିବ। କର୍ମ କ୍ଷେତ୍ରରେ ସାହସର ସହିତ କାର୍ଯ୍ୟ କରିବେ। ଆପଣଙ୍କର କାମ କାମୁକ ପ୍ରବୃତ୍ତି ପ୍ରବନ୍ଧକର୍ତ୍ତା ପ୍ରଶଂସା କରିବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନ ରହିବ। ଆଜି ଆପଣ ଆଲୋଚକ ହିସାବରେ କାର୍ଯ୍ୟ କରିବେ। ପ୍ରେମ ଜୀବନ ଖୁବ୍ ରୋଚକ ଏବଂ ଆନନ୍ଦମୟ ହେବ। ସୁସ୍ଥ ରହିବା ପାଇଁ ଉଚିତ ଆହାର ଓ ଆରାମ ନେବା ଆବଶ୍ୟକ ଅଛି। ଅତ୍ୟଧିକ କାର୍ଯ୍ୟଭାର ହେତୁ ଥକାପଣ ଏବଂ ନିରାଶା ମନେ କରିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ନାଲି। ଧଳା ବସ୍ତୁ ତ୍ୟାଗ କରନ୍ତୁ କିମ୍ବା ନଦୀ ଜଳରେ ଭସାଇ ଦେଲେ ଦିନଟି ଶୁଭରେ କଟିବ।